ପୃଥିବୀର ରହସ୍ୟ ଯେତିକି ବିଶାଳ ଓ ବ୍ୟାପକ, ସେତିକି ରୋମାଞ୍ଚକ ଓ ରହସ୍ୟମୟ ମଧ୍ୟ। ସମୟ ସମୟରେ ଏହି ରହସ୍ୟର ପର୍ଦ୍ଦା ଉଠାଇବାକୁ ଚେଷ୍ଟା କରାଯାଇଛି, କିନ୍ତୁ ସେମାନେ କେତେଦୂର ସଫଳ ହୋଇଛନ୍ତି ଏହା ସବୁଠାରୁ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ପୃଥିବୀର ସବୁଠାରୁ ବଡ଼ ରହସ୍ୟ ସ୍ଥାନ ହେଉଛି ପିରାମିଡ୍। ଏହାର ରହସ୍ୟ ଉନ୍ମୋଚନ କରିବା ପାଇଁ କେତେକ ବୈଜ୍ଞାନିକ, ଗବେଷକ ଓ ପ୍ରାତନ୍ତିକ ବିଭାଗ ଲୋକ ଲାଗିଛନ୍ତି, କିନ୍ତୁ ଏହା ରହସ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ରହସ୍ୟ ହୋଇ ରହିଛି। ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଏହି ରହସ୍ୟର ସମାଧାନ କରିପାରୁନାହାନ୍ତି। ଯେତେବେଳେ ଗୋଟିଏ ରହସ୍ୟ ଉନ୍ମୋଚନ ହେଉଛି, ଦ୍ୱିତୀୟ ରହସ୍ୟ ଆସି ଉପସ୍ଥାପନ ହେଉଛି। ଫ୍ରେଣ୍ଡସ୍, ମୁଁ ପିରାମିଡ୍ ପାର୍ଟ 1ରେ ଆପଣଙ୍କୁ ପିରାମିଡ୍ର ଏମିତି କିଛି ମିଷ୍ଟ୍ରିୟସ୍ ଓ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ କହିଥିଲି। ଆଜି ମୁଁ ଆପଣଙ୍କୁ ପିରାମିଡ୍ର ଏମିତି କିଛି ଅକୁହା କଥା ବିଷୟରେ କହିବି, ଯାହା ଆପଣ ଶୁଣି ନିଶ୍ଚିନ୍ତ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଦୁନିଆର ସବୁଠାରୁ ରହସ୍ୟମୟ ସ୍ଥାନ ହେଉଛି ପିରାମିଡ୍, ଯାହା ରହସ୍ୟର ଅନ୍ତ ନାହିଁ। ମୁଁ ଆଜି ଆପଣଙ୍କୁ ଇଜିପ୍ଟର ତଥା ପିରାମିଡ୍ର ଏମିତି କିଛି ରହସ୍ୟ ବିଷୟରେ କହିବି, ଯାହା ଆପଣଙ୍କ ମନକୁ ନିଶ୍ଚିନ୍ତ ଦୋହଲାଇ ଦେବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ଜୟଶ୍ରୀ ଆପଣଙ୍କୁ ଖାଣ୍ଟିଓଡ଼ା ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଯିବା ପୂର୍ବରୁ ସବସ୍କ୍ରାଇବ୍ ଆଉ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଆପଣ ପିରାମିଡ୍ ପାର୍ଟ 1 ଦେଖିବାକୁ ଚାହୁଁଛନ୍ତି, ତାହେଲେ I ବଟନ୍ରେ ଯାଇ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ପିରାମିଡ୍ର ଏମିତି 10ଟା କିଛି ଅକୁହା ତଥ୍ୟ ବିଷୟରେ ଆଲୋଚନା କରିବା। ଫ୍ୟାକ୍ଟ ନମ୍ବର 1, ଗିଜା ସହରରେ ଅବସ୍ଥିତ 3ଟି ପିରାମିଡ୍ ଖୁପୁ, ଖାପ୍ରେ ଓ ମାନକାରଙ୍କ ପିରାମିଡ୍ ଆକାଶରେ 3ଟି ତାରା ସହ କନଷ୍ଟଲେସନ୍ କରୁଛି, ଯାହାକୁ ଓରାଇନ୍ ବେଲ୍ଟ କୁହାଯାଏ। ସେ ତାରା ହେଉଛନ୍ତି ଆଲାଇଲମ୍, ଆଲାଇଲନ୍ ଓ ମାଇଣ୍ଡେଟା। ଏହି ତାରା ଯାହା ପିରାମିଡ୍କୁ ଶକ୍ତି ଯୋଗାଇଥାଏ। ଏହା କିପରି ସମ୍ଭବ ହେଲା ଯେ ଭୂତଳେ ବସି ଆକାଶରେ ଥିବା ତାରା ସହ ପିରାମିଡ୍କୁ ଆଲାଇନ୍ କରାଯାଇଛି? ଏହା ଏକ କ'ଣ ରହସ୍ୟର ଜିନିଷ ନୁହେଁ କି? ପ୍ରାଚୀନ ଇଜିପ୍ଟର ଲୋକମାନେ ସେହି ସ୍ଥାନକୁ, ସେହି ତାରାମାନଙ୍କୁ ନିଜ ଦେବତାଙ୍କ ସ୍ଥଳୀ ରୂପେ ଅଭିହିତ କରନ୍ତି। ସେମାନେ ଭାବନ୍ତି କି ତାଙ୍କର ଦେବତା ସେହି ତାରା ମଧ୍ୟରୁ ଆସିଛନ୍ତି। କିନ୍ତୁ ସବୁଠାରୁ ପ୍ରଶ୍ନ ଯେ ସେହି ତାରାଙ୍କ ସହିତ ସେ ପିରାମିଡ୍କୁ ଆଲାଇନ୍ କରିବା କିପରି ସମ୍ଭବ ହେଲା? ଏହା କେବଳ କ'ଣ ସଂଯୋଗ ନା ଅନ୍ୟ କିଛି? ଚାଲନ୍ତୁ ଫ୍ୟାକ୍ଟ 2 ଦେଖିବା। ଫ୍ୟାକ୍ଟ ନମ୍ବର 2, ରିସର୍ଚ୍ଚରମାନଙ୍କ ମତରେ ଥିଲା ଯେ ଗିଜାର ଦ ଗ୍ରେଟ୍ ପିରାମିଡ୍ରେ କେବଳ 4ଟା ସାଇଡ୍ ଅଛି, କିନ୍ତୁ ଯେତେବେଳେ ଆକାଶ ମାର୍ଗରୁ ଫଟୋ ନିଆଯାଇଥିଲା, ସେତେବେଳେ ଗିଜାର ଦ ଗ୍ରେଟ୍ ପିରାମିଡ୍ରେ 8ଟି ସାଇଡ୍ ବାହାରିଥିଲା। ଏହା ସହିତ ଭୌଗୋଳିକ ସ୍ଥିତି ଅନୁସାରେ ପୃଥିବୀର ସମାନ ସେଣ୍ଟର ଭାଗରେ ଗିଜାର ଦ ଗ୍ରେଟ୍ ପିରାମିଡ୍ ଅବସ୍ଥିତ। ଏହା ବ୍ୟତୀତ ସେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥକୁ ସମାନ ଭାବରେ ପାରାଲାଲ କରୁଛି। ଫ୍ୟାକ୍ଟ ନମ୍ବର 3, ଗିର୍ଜାର ଦ ଗ୍ରେଟ୍ ପିରାମିଡର ଉଚ୍ଚତା 481 ଫିଟ୍ ଥିଲା, କିନ୍ତୁ ସମୟର ମାଡ଼, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଖାଇ ଖାଇ ସେ 26 ଫିଟ୍ କମିଗଲା, ଅର୍ଥାତ୍ ତାର ଏବେ ଉଚ୍ଚତା 455 ଫିଟ୍ ହିଁ ଅଛି। ଫ୍ୟାକ୍ଟ ନମ୍ବର 4, ମନୁଷ୍ୟ ଦ୍ୱାରା ନିର୍ମିତ ସବୁଠାରୁ ବଡ଼ କୃତି ଗିଜାର ଦ ଗ୍ରେଟ୍ ପିରାମିଡ୍ ଥିଲା, କିନ୍ତୁ 1311 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ଲିଙ୍କନ ସହରରେ ଅବସ୍ଥିତ ଗିର୍ଜାଘର ଏହି ରେକର୍ଡକୁ କାଟି ଦେଇଥିଲା, ଯାହାର ଉଚ୍ଚତା 482 ଫିଟ୍ ଥିଲା। ଫ୍ୟାକ୍ଟ ନମ୍ବର 5, ଗିର୍ଜାର ମହାନ ପିରାମିଡର ଓଜନ 57,50,000 ଥିଲାବେଳେ ଆଜିକାର ଡେଟ୍ର ସବୁଠାରୁ ବଡ଼ ବିଲ୍ଡିଂ ମଧ୍ୟ ଏହି ରେକର୍ଡ କାଟିପାରି ନାହିଁ। ଏହି ଦୁନିଆର ସବୁଠାରୁ ବଡ଼ ବିଲ୍ଡିଂ ବୁଜ୍ ଖଲିଫା ମାତ୍ର 5 ଲକ୍ଷ ଟନ୍ର। ଫ୍ୟାକ୍ଟ ନମ୍ବର 6, ଫ୍ରେଣ୍ଡସ୍, ମୁଁ ଯଦି ଆପଣମାନଙ୍କୁ କହେ ଯେ ପ୍ରାଚୀନ ଇଜିପ୍ସିଆନ୍ ମାନେ 4500 ବର୍ଷ ପୂର୍ବରୁ ଇଲେକ୍ଟ୍ରିର ବ୍ୟବହାର କରିଥିଲେ, ଏହା ଆପଣ ଶୁଣି ନିଶ୍ଚିନ୍ତ ଆଶ୍ଚର୍ଯ୍ୟଚକିତ ହୋଇଯିବେ। କାରଣ ଯେଉଁ ଇଲେକ୍ଟ୍ରିସିଟି ଆମେ ଏବେ ବ୍ୟବହାର କରୁଛେ, 4500 ବର୍ଷ ପୂର୍ବରୁ ସେମାନେ କିପରି ବ୍ୟବହାର କରୁଥିଲେ? ଏହା ନିଶ୍ଚିନ୍ତ ଆଶ୍ଚର୍ଯ୍ୟଜନକ କଥା। କିନ୍ତୁ ଥିଓରିଷ୍ଟମାନଙ୍କ ରିସର୍ଚ୍ଚ ଅନୁସାରେ ମିଶରରେ ଏପରି ଏକ ସ୍ଥାନ ଅଛି ଯାହାକୁ ଡେଣ୍ଡେରା କୁହାଯାଏ। ଡେଣ୍ଡେରାରେ ଏକ ମନ୍ଦିର ଅଛି ଯାହାକୁ ଡେଣ୍ଡେରା ଲାଇଟ୍ କମ୍ପ୍ଲେକ୍ସ ବୋଲି କୁହାଯାଏ, ଯେଉଁଠାରେ ତାଙ୍କର ଦେବତାଙ୍କୁ ପୂଜା କରାଯାଏ। ଏହି ମନ୍ଦିର ଯେତିକି ରହସ୍ୟପୂର୍ଣ୍ଣ, ସେ ତା ଭିତରେ ସେତିକି ରହସ୍ୟ ଜାବୁଡ଼ି ଧରିଛି। ଏହି ମନ୍ଦିର ଭିତରେ ଏକ ପ୍ରାଚୀନ ଚିତ୍ର ଦେଖିବାକୁ ମିଳିବ। ଯାହା ଆପଣମାନେ ଦେଖୁଛନ୍ତି ତାହାକୁ ଡେଣ୍ଡେରା ଲାଇଟ୍ କୁହାଯାଏ, ଯାହା ଦେଖିବାକୁ ଆଧୁନିକ ବଲ୍ବ ଭଳି, ଯେଉଁଥିରେ ଇଲେକ୍ଟ୍ରିସିଟିର ବ୍ୟବହାର ସେ ବଲ୍ବ ସାହାଯ୍ୟରେ କରାଯାଇଛି। ଫ୍ରେଣ୍ଡସ୍, ଆପଣ ସେମ୍ ମଡେଲ ମଧ୍ୟ ସୁଇଜରଲ୍ୟାଣ୍ଡର ଏକ ପାର୍କରେ ଦେଖିପାରିବେ। ତେବେ ସତରେ କ'ଣ ଇଜିପ୍ସିଆନ୍ ମାନେ ବିଦ୍ୟୁତର ବ୍ୟବହାର ଜାଣିଥିଲେ? ସେମାନେ ସତରେ ଏତେ ଆଡ଼ଭାନ୍ସ ଥିଲେ? ଫ୍ୟାକ୍ଟ ନମ୍ବର 7, ଖାଫ୍ରେ ପିରାମିଡ଼ର ସବୁଠାରୁ ମିଷ୍ଟ୍ରିୟସ୍ ପାର୍ଟ ହେଉଛି ତା ଫ୍ରଣ୍ଟରେ ଥିବା ଷ୍ଟାଚୁ, ଯାହାକୁ ଦ ଗ୍ରେଟ୍ ସ୍ପିଙ୍କ୍ସ କୁହାଯାଏ। ଆପଣ ମିଶରିଆ ଫିଲ୍ମମାନଙ୍କରେ ଏହି ଷ୍ଟାଚୁ ନିଶ୍ଚିନ୍ତ ଦେଖିଥିବେ, ଯାହାର ବଡି ସିଂହର ଓ ମୁଣ୍ଡ ମଣିଷର। ଏହା ଏକ କାଳ୍ପନିକ ତଥା ରହସ୍ୟମୟ ମୂର୍ତ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ମୂର୍ତ୍ତି କେବଳ ଗୋଟିଏ ମାତ୍ର ଲାଇମଷ୍ଟୋନ୍ ପଥରରେ ନିର୍ମାଣ କରାଯାଇଛି। ଏହିଥିରେ କୌଣସି ଛୋଟ ଛୋଟ ପଥର ଆଡ଼୍ କରାଯାଇ ନାହିଁ। ଏହାର ଉଚ୍ଚତା 73.5 ଫିଟ୍। ଏହା ବହୁତ ଆଶ୍ଚର୍ଯ୍ୟଜନକ କଥା ଯେ ଏତେ ବଡ଼ ଲାଇମଷ୍ଟୋନ୍ ପଥର ଆସିଲା କେଉଁଠି ଓ କିପରି ଏହି ମୂର୍ତ୍ତିକୁ ତିଆରି କରାଗଲା। ଫ୍ୟାକ୍ଟ ନମ୍ବର 8, 1200 ଶତାବ୍ଦୀ ସମୟରେ ମିଶରରେ ଏକ କ୍ରୂର ଓ ନିଷ୍ଠୁର ରାଜା ଅଲଜିସ୍ ଥିଲା, ଯିଏକି ପିରାମିଡ଼କୁ ଧ୍ୱଂସ କରିବାର ଚେଷ୍ଟା କରିଥିଲା, କିନ୍ତୁ ପରିସମାପ୍ତିରେ ସେ ହାର ହିଁ ମାନିଥିଲା। ଏହି କାର୍ଯ୍ୟ ପାଇଁ ସେ ଯେଉଁ କାରିଗରମାନଙ୍କୁ ନିଯୁକ୍ତି ଦେଇଥିଲା, ସେମାନେ 8 ମାସ ଧରି ଏହି କାର୍ଯ୍ୟରେ ଲାଗିଥିଲେ, କିନ୍ତୁ ଗୋଟେ ଦିନରେ ସେ ମାତ୍ର 1 ବା 2ଟି ପଥର ହିଁ କାଢ଼ି ପାରୁଥିଲେ, ଯାହା ଅତ୍ୟନ୍ତ କଷ୍ଟଦାୟକ ଥିଲା। ଶେଷରେ ସେମାନେ ମଧ୍ୟ ହାର ମାନିଥିଲେ। ଫଳରେ ମେନକାୟାର ପିରାମିଡ଼ରେ ସେମାନେ ଏକ ଗଭୀର ଗାତ ଛାଡ଼ି ଦେଇଛନ୍ତି, ଯାହା ଆଜି ଅତ୍ୟନ୍ତ ଆକୃଷ୍ଟମୟ। ଫ୍ୟାକ୍ଟ ନମ୍ବର 9, 2013 ମସିହାରେ ଆର୍କୋଲୋଜିଷ୍ଟମାନେ ମିଶରର ୱାଦିଆଲିଫ୍ ଗୁମ୍ଫାରେ 4500 ବର୍ଷ ପୂର୍ବର ଏକ ପପାଇରସ୍ ପାଇଥିଲେ, ଯେଉଁଥିରେ ହାଇରୋଗ୍ରାଫି ଓ ହାଇରାଇଟ୍ ଲିପିରେ ଲେଖାଯାଇଥିଲା, ଯାହାକୁ ସବୁଠାରୁ ପ୍ରାଚୀନ ଲିପି ମନେ କରାଯାଉଛି। ଏହି ପପାଇରସ୍, ଯାହା ମିଶରରେ ମିଳୁଥିବା ଏକ ପ୍ରକାର ଘାସ, ଯେଉଁଥିରେ ପ୍ରାଚୀନ ମିଶରୀୟମାନେ କାଗଜ ପରି ଏକ ମେଟେରିଆଲ ତିଆରି କରନ୍ତି, ଯେଉଁଥିରେ ସେମାନେ ଲେଖିବା କାର୍ଯ୍ୟ କରିଥାନ୍ତି। ଯେତେବେଳେ ଏହି ପପାଇରସ୍ ମିଳିଥିଲା, ସେତେବେଳେ ଖୁପୁଙ୍କର ଶାସନ ଚାଲିଥିଲା ଓ ଏହି ପପାଇରସ୍ରେ ଗିଜାର ଦ ଗ୍ରେଟ୍ ପିରାମିଡ଼ ବିଷୟରେ ଉଲ୍ଲେଖ କରାଯାଇଛି। ଆସନ୍ତୁ ଏବେ ଦେଖିବା ଫ୍ୟାକ୍ଟ ନମ୍ବର 10। ମିଶରୀୟ ରାଜବଂଶର ସବୁଠାରୁ ପୁରୁଣା ରୀତି ଥିଲା ଯେ ସେମାନେ ନିଜ ଭଉଣୀମାନଙ୍କୁ ବାହା ହୁଅନ୍ତି, ଅର୍ଥାତ୍ ଭାଇ ନିଜ ଭଉଣୀକୁ ବିବାହ କରୁଥିଲେ। ପ୍ରାଚୀନ ଇଜିପ୍ଟର ସୁଲତାନମାନେ ନିଜକୁ ଈଶ୍ୱର ମନେ କରୁଥିଲେ, ତେଣୁ ସେ କେବଳ ନିଜର ରାଜବଂଶର ଲୋକମାନଙ୍କୁ ହିଁ ମ୍ୟାରେଜ୍ କରୁଥିଲେ। ତେଣୁ ଡୋଲେମାଇନ୍ର ଅନ୍ତିମ ରାଜା ଟୋନେବି ନିଜ ଭଉଣୀ କ୍ଲିଓପାଟ୍ରାଙ୍କୁ ବିବାହ କରିଥିଲେ, ଯିଏକି ଅତ୍ୟନ୍ତ ରୂପସୀ ଥିଲେ। ପିତାଙ୍କ ନିଧନ ପରେ କ୍ଲିଓପାଟ୍ରା ନିଜ ଭାଇ ଟୋନେମିଙ୍କୁ ବିବାହ କରିଥିଲେ, କିନ୍ତୁ ରାଜଗାଦିର ଲୋଭ ତାଙ୍କ ମନରୁ ଯାଇନଥିଲା, ତେଣୁ ସେ ଟୋନେମିଙ୍କ ସହ ଯୁଦ୍ଧ କରିଥିଲେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣ ଏମିତି କିଛି ମିଷ୍ଟ୍ରିୟସ୍ ଆଣ୍ଡ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମକୁ ମଧ୍ୟ କମେଣ୍ଟ କରି ଲେଖିପାରିବେ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଆଜିର ଭିଡ଼ିଓରେ ଏତିକି। ନମସ୍କାର।